ଏ କାହାଣୀ ଶୁଣନ୍ତୁ, ଆପଣଙ୍କର କାମରେ ନିଶ୍ଚୟ ଆସିବ। ଭଗବାନ ଗୌତମ ବୁଦ୍ଧ ଉପଦେଶ ଦେବା ପାଇଁ ଗୋଟେ ଗାଁକୁ ଯାଉଥିଲେ। ସେ ଗାଁରେ ଯାଇ ବସିଲେ। ସେ ଗାଁର ସବୁ ବ୍ୟକ୍ତିମାନେ ଗୌତମ ବୁଦ୍ଧକୁ ତାଙ୍କର ଦୁଃଖ ଜଣାଉଥିଲେ ଓ ଗୌତମ ବୁଦ୍ଧ ସମାଧାନ କରୁଥିଲେ। ସେ ଗାଁର ବ୍ୟକ୍ତିମାନେ ସମାଧାନ ପାଇ ସେଠାରୁ ଖୁସି ଖୁସିରେ ଘରକୁ ଫେରି ଆସୁଥିଲେ। ସେ ଗାଁର ଜଣେ ବ୍ୟକ୍ତି ଗୌତମ ବୁଦ୍ଧଙ୍କ ପାଖକୁ ଗଲା, ପ୍ରଣାମ କରି କହିଲା, ହେ ବୁଦ୍ଧ, ମୁଁ ବହୁତ ଦୁଃଖିତ ଅଛି କି ମୁଁ ସମସ୍ତଙ୍କ ସହିତ ମିଶିବାକୁ ଚେଷ୍ଟା କରୁଛି, ମୁଁ ମୋ ଶତ୍ରୁକୁ ବି ମୋ ମିତ୍ର ବନାଇବାକୁ ଚେଷ୍ଟା କରୁଛି, କିନ୍ତୁ କାହିଁକି ସେ ପୁଣି ମୋତେ ଆଘାତ ଦେଉଛି ଆଉ ମୋ କଥା କେହି ମାନୁନାହାନ୍ତି। ଏମିତି ନା ଘର ଲୋକ ନା ମୋ ପଡ଼ୋଶୀ କେହି ମୋ କଥା ଶୁଣୁନାହାନ୍ତି। ତ ମୁଁ କ'ଣ କରିବି, ଆପଣ ହିଁ ବତାନ୍ତୁ। ସେ ବ୍ୟକ୍ତି ଜଣଙ୍କର କଥା ଶୁଣି ଗୌତମ ବୁଦ୍ଧ ଏକ କାହାଣୀ ଶୁଣାଇଲେ। ଗୋଟିଏ କୂପରେ ବହୁତ ବେଙ୍ଗ ଥିଲେ। ସେ ବେଙ୍ଗମାନଙ୍କ ମଧ୍ୟରୁ ରାଜା ବେଙ୍ଗ ଓ ରାଣୀ ବେଙ୍ଗ ବି ଥିଲେ। ରାଜା ବେଙ୍ଗର କଥା ସେ କୂପରେ ରହୁଥିବା ପ୍ରଜା ବେଙ୍ଗମାନେ କେହି ଶୁଣୁନଥିଲେ। ସେ ଯାହା କହିଲେ ତାର କଥାକୁ ଅମାନ୍ୟ କରିଦେଉଥିଲେ। ରାଜା ବେଙ୍ଗ ବହୁତ ପରିଶାନ। ସେ ତାର ପ୍ରଜାମାନେ ତାର କଥା ଶୁଣିନଥିଲେ, ତ ସେ ବହୁତ ଦୁଃଖିତ ଥିଲା। ସେ ରାଗରେ କ୍ରୋଧରେ ସେ ତାର ପରିଶୋଧ ନେବା ପାଇଁ ସେ କୂପରୁ ବାହାରକୁ ଚାଲି ଆସିଲା ଓ ମନ ଦୁଃଖ କରି ବାଟରେ ଯାଉଥାଏ। ବାଟରେ ଯାଉ ଯାଉ ସାପକୁ ଭେଟିଲା। ସାପକୁ କହିଲା, ଓ ସାପ ଭାଇ, ମୋ କଥା ଟିକେ ଶୁଣ। ସାପ ରାଜା ବେଙ୍ଗକୁ କହିଲା, ମୁଁ କ'ଣ ତୋ କଥା ଶୁଣିବି, ମୁଁ ତ ତୋତେ ଏବେ ଖାଇବି। ତ ରାଜା ବେଙ୍ଗ କହିଲା, ନା ନା, ମୋତେ ଖାଅ ନାହିଁ, ତୁମେ ଆମ ଦେଶକୁ ଚାଲ, ସେଠାରେ ତୁମ ମନ ଇଚ୍ଛା ଖାଇବାକୁ ଦେବି। ତ ସାପ ତ ବହୁତ ଖୁସି ହୋଇଗଲା ଓ କହିଲା, ଚାଲ ତାହେଲେ ମୁଁ ତୁମ ସହିତ ଯିବି। ଓ ରାଜା ବେଙ୍ଗର ସହିତ ସାପ ଚାଲି ଆସିଲା। ସେ କୂପ ମଧ୍ୟରେ ଦୁହେଁ ରହିଲେ। ଯେଉଁ ଯେଉଁ ପ୍ରଜା ବେଙ୍ଗ ରାଜା ବେଙ୍ଗର କଥା ନ ମାନିଲେ, ସାପକୁ ଉପଦେଶ ଦିଏ ତାକୁ ଖାଇବାକୁ, ସାପ ତାକୁ ଯାଇ ଖାଇଦିଏ। ଏମିତି ପ୍ରଜା ବେଙ୍ଗମାନଙ୍କୁ ଖାଇ ଖାଇ ସେ କୂପର ସବୁ ପ୍ରଜା ବେଙ୍ଗ ସରିଗଲେ। ସାପ କହିଲା, ରାଜା ବେଙ୍ଗ, ମୋତେ ଭୋକ କରୁଛି, ଆଉ ଖାଇବାକୁ ଦିଅ। ତ ରାଜା କହିଲା, ମୋ ପୁଅକୁ ଖାଇଦିଅ। ସେ ସାପ ତାର ପୁଅକୁ ବି ଖାଇଦେଲା। କିଛି ସମୟ ଗଲା ପରେ ପୁଣି କହିଲା, ମୋତେ ଭୋକ କରୁଛି, ଖାଇବାକୁ ଦିଅ। ସେ ବେଙ୍ଗ କହିଲା, ମୋ ସ୍ତ୍ରୀକୁ ହିଁ ଖାଇଦିଅ। ସାପ ସେ ବେଙ୍ଗର ସ୍ତ୍ରୀକୁ ବି ଖାଇଦେଲା। ଏବେ ଏକା ରାଜା ବେଙ୍ଗ ରହିଲା। କିଛି ସମୟ ଗଲା ପରେ ପୁଣି କହିଲା, ମୋତେ ଭୋକ କରୁଛି, ଖାଇବାକୁ ଦିଅ। ଏ କଥା ଶୁଣି ରାଜା ବେଙ୍ଗ ବହୁତ ଦୁଃଖିତ ହେଲା ଆଉ ଭାଗିବାକୁ ଏପଟ ସେପଟ ହେଲା ଓ ସେ କୂପରୁ ବାହାରିଲା କି ସାପ ତାହାକୁ ଜାବୁଡ଼ିକି ଧରି ଖାଇଦେଲା। ଗୌତମ ବୁଦ୍ଧ ସେ ବ୍ୟକ୍ତି ଜଣକୁ କହିଲେ କି ଏ କାହାଣୀରୁ କ'ଣ ଶିଖିଲ? ତାପରେ ସେ ଗୌତମ ବୁଦ୍ଧ ବ୍ୟକ୍ତିକୁ ବୁଝାଇଲେ କି କେବେ ବି ତୁମ ଶତ୍ରୁକୁ ମିତ୍ର କରିବାକୁ ଚେଷ୍ଟା କର ନାହିଁ। ଶତ୍ରୁ ତୁମ ପାଖରେ ଥାଇ ତୁମକୁ ଟିକେ ଟିକେ ଆଘାତ ପହଞ୍ଚାଉଥିବ। ତୁମେ ଯେତେ ହେଉଛି ସେ ଶତ୍ରୁରୁ ଦୂରେଇ ରୁହ, ସେଇଟା ହିଁ ତୁମ ପାଇଁ ଭଲ। ସାପ ଓ ବେଙ୍ଗର କେବେ ମିତ୍ରତା ନୁହେଁ, ଦୁହିଁଙ୍କ ମଧ୍ୟରେ ଶତ୍ରୁ ଶତ୍ରୁ। ସେଇଥିପାଇଁ ଯେମିତି ସାପକୁ ବେଙ୍ଗ ଡାକି ଆଣିଲା, ଶେଷରେ ସେ ରାଜା ବେଙ୍ଗର ହିଁ ଧ୍ୱଂସ ହୋଇଗଲା। କାହିଁକିନା ବେଙ୍ଗ ସାପ ଥିଲା ତାର ଶତ୍ରୁ। ସେଇଥିପାଇଁ ତୁମ ଶତ୍ରୁଙ୍କଠୁ ଦୂରେଇ ରୁହ। ଦ୍ୱିତୀୟ ହେଲା, ଅନ୍ୟ ପ୍ରତି ଖରାପ ଚିନ୍ତା କର ନାହିଁ। ଜଣେଙ୍କ ପାଇଁ ଗାତ ଖୋଳିଲେ ନିଜେ ହିଁ ସେ ଗାତରେ ପଡ଼ିବାକୁ ହେବ। ଯେମିତିକି ସେ ରାଜା ବେଙ୍ଗ ତା'ର ପ୍ରଜା ବେଙ୍ଗମାନେ କଥା ନ ମାନୁଥିଲେ, ସେଇଥିପାଇଁ ତାହାକୁ ବିନାଶ କରିବା ପାଇଁ ଗୋଟିଏ ସାପକୁ ଡାକି ଆଣିଲା। ସମସ୍ତେ ତ ପ୍ରଜା ବେଙ୍ଗ ବିନାଶ ହୋଇଗଲେ, କିନ୍ତୁ ଶେଷରେ ତା'ର ହିଁ ବିନାଶ ହୋଇଗଲା। ସେଇଥିପାଇଁ ଜଣେଙ୍କ ପ୍ରତି ଖରାପ ଚିନ୍ତା କର ନାହିଁ। ତୃତୀୟ କଥା ହେଲା, କ୍ରୋଧରେ ରାଗରେ କେତେବେଳେ ଡିସିଜନ୍ ନିଅ ନାହିଁ। ଯଦି ରାଗରେ ତୁମେ ଡିସିଜନ୍ ନେଉଛ, ତାହେଲେ ସେଇଟା ହିଁ ହମେଶା ଭୁଲ ହୋଇଥାଏ। ଯେମିତିକି ରାଜା ବେଙ୍ଗ ପ୍ରଜା ବେଙ୍ଗଙ୍କ କଥା ଶୁଣି ବହୁତ ରାଗିଗଲା ଓ ସେ କାହାକୁ ଡାକିବ କେଜାଣି, ଯାଇ ସାପକୁ ହିଁ ଡାକି ଆଣିଲା। ଶେଷରେ ତା'ର ହିଁ ବିନାଶ ହେଲା। ସେଥିପାଇଁ କେବେ ବି ରାଗରେ ଡିସିଜନ୍ ନିଅ ନାହିଁ।